କୃଷିରେ ପୁରସ୍କାର ପ୍ରବଳ, ଆୟରେ ଚାଷୀ ଦୁର୍ବଳ। 24 ବର୍ଷର ସ୍ଥିର ସରକାର ଅପାରଗତା, ଚାଷୀଙ୍କୁ ଶୀତଳ ଭଣ୍ଡାର ଧୋକା। ଚାଷ ଜମିରେ ସଢୁଛି କୋବି ଓ ଟମାଟୋ। ଏଠି ଦେଖନ୍ତୁ, ଆପଣ ଦେଖୁଥିବେ ଭିଜୁଆଲ ଯେ କେତେ ଚାଷ ହେଇଛି। ଏଠି କୋବି ଚାଷ ହେଇଛି, ବନ୍ଧାକୋବି, ଫୁଲକୋବି, ଟମାଟୋ ସବୁ, କିନ୍ତୁ ଏସବୁ ଅଭାବୀ ବିକ୍ରିର ଶିକାର ହେଇଛନ୍ତି। ନିକଟରେ ଆମେ ଖବର ପ୍ରସାରଣ କରିଥିଲୁ, ମାତ୍ର ଟଙ୍କା କରେ ଆଜ୍ଞା ଆପଣ 40-50 ଟଙ୍କା ଦେଇକି କୋବି କିଣୁଛନ୍ତି। ଏଠି ବାଧ୍ୟ ହେଇକି ଟଙ୍କା କରେ ଗୋପି କୋବି ବିକୁଛନ୍ତି ଏ ଚାଷୀମାନେ, ଏଇଥିପାଇଁ ଯେ ଏଠି ଶୀତଳ ଭଣ୍ଡାର ନାହିଁ। ଇଏ ହେଉଛି ମୁଖିଆଙ୍କ ଜିଲ୍ଲା, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, କିନ୍ତୁ ଏଠି ଚାଷୀ କେବଳ ଧୋକା ଆଉ ପ୍ରତାରଣାର ଶିକାର ହେଇଛି। ଏଠି ବୋରୱେଲ କାମ କରୁନି, ଏଠି ଶୀତଳ ଭଣ୍ଡାର ଟିଏ ନାହିଁ। ଆଜିକୁ କିଛି ମାସ ତଳେ ଗୋଟା 30-40 ଟଙ୍କାରେ ବିକ୍ରି ହେଉଥିଲା ଫୁଲକୋବି, ଏବେ ଟଙ୍କାଟିଏ ଠାରୁ ବି କମ୍ ରହିଛି। ତୋଳିଲେ ମଜୁରୀ ବି ଉଠିବନି, ସେଥିପାଇଁ ବିଲରେ ପଚିବାକୁ ଛାଡି ଦେଇଛି ଚାଷୀ। ଏ ଦୃଶ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର। ଶୀତଳ ଭଣ୍ଡାର ନଥିବାରୁ କୋବି ଗୋଟା ଟଙ୍କାଟିଏ ଏବଂ ଟମାଟୋ କିଲୋ 2 ଟଙ୍କାରେ ଚାଷୀ ବାଧ୍ୟରେ ବିକୁଛି, ନହେଲେ ବିଲରେ ଏମିତି ସଢୁଛି ପନିପରିବା। ଶୀତଳ ଭଣ୍ଡାର ଥିଲେ ଏହାକୁ ସଂରକ୍ଷିତ ରଖିପାରିଥାନ୍ତେ ଚାଷୀ। ସମସ୍ୟା କେବଳ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଶିବକୁଦାର ନୁହେଁ, ଜିଲ୍ଲା ସାରା ଶୀତଳ ଭଣ୍ଡାର ଅଭାବର ପରିଣାମ ଭୋଗୁଛନ୍ତି ଚାଷୀ। ଲାଭ କ'ଣ ଆଜି ଟଙ୍କାଟେ ଆମେ ଯଦି 1000-1000 ନଗଦି କରୁଛୁ, ଟଙ୍କାଟାକୁ ଆମେ ଦେବୁ ଆଲୋ କୋଉଠୁ ଲାଭ କହିଲେ? ଇଏ ସରକାର ଗରିବ ଲୋକଙ୍କ କଥା ଶୁଣୁନାହାନ୍ତି? ମା ମାନଙ୍କୁ ଦେଖ, କେତେ ଛୋଟା କେମ୍ପା ହେଇକି ପଡିକି ଚାଷ କାମ କରିକି ଆମେ ଦୁର୍ନୀତିର ଶିକାର ହେଇକି ପଶିଛୁ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଇଏ 5Tର ଜିଲ୍ଲା, ସମସ୍ତଙ୍କର ଜିଲ୍ଲା, ମାତ୍ର ଚାଷୀର କିଏ ନୁହଁ। କ୍ଷେତରେ ରାଜ୍ୟର ଗରିବ ଚାଷୀ ଝାଳ ବୋହି ଉତ୍ପାଦନ କରୁଛି ସୁନାର ଫସଲ, ମାତ୍ର ସଂରକ୍ଷଣ ପାଇଁ ନାହିଁ ଶୀତଳ ଭଣ୍ଡାର। ଅଭାବୀ ବିକ୍ରିର ଶିକାର ଚାଷୀ ଶାଗ ମାଛ ଦରରେ ବିକୁଛି ପନିପରିବା। ସବୁ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଶ୍ରୁତି ଦେଇଥିଲେ ବିଜେଡି ସରକାର, ମାତ୍ର ଇଏ ହିଁ ଗ୍ରାଉଣ୍ଡର ବାସ୍ତବତା। ନିଜ ଜିଲ୍ଲା ଖବର ମୁଖ୍ୟଙ୍କ ପାଖରେ ଅଛି ତ? ବୋଟ ବେଳେ ଖାନ୍ଦେ ହାତ ପକାଇ ବୁଲୁଥିଲ ତୁମେ ସାଇ କି ସାଇ, କାହାକୁ ମଉସା କାହାକୁ ଭାଇ, ଜୁଆର କରୁଥିଲ ଦୁର୍ମଥା ନୁଆଇ। ଆଇ ଭୋଟ ସରିଗଲା ବୋଲି କାଳିଆର ଦେଖା ମିଳିଲା ନାହିଁ। କିଛି ଦବଦବା ବିଜେଡି ସରକାର ରହୁଛି ଗାଁ ଗାଉଁଲିରେ, କିଛି ଚୋର ଡକାୟତ କିଏ କାହୁ ମାରିଦେବ ଭୟରେ ଏମାନେ ସବୁ ଅଛନ୍ତି। ବିଧାୟକ ନାଁ ତ ମୁଁ ବି ଜାଣିନି କିଏ ସିଏ ହେଲେ, ଆଉ ଏଥର ତାକୁ ପୁରା ଠିକ ଦିଆହେବ ଜବାବ, ଠିକ ଜବାବ ଦିଆହେବ ପୁରା। ଆମେ ମାଟିର ଲୋକ ନା, ମାଟିର ଜବାବ ପଥରରେ ଦେବୁ। କେବଳ ଗଞ୍ଜାମ ନୁହେଁ, ସାରା ରାଜ୍ୟରେ ଚାଷୀଙ୍କୁ ବିଜେଡି ସରକାର ପ୍ରତାରଣା। କାଳିଆ ଟଙ୍କା ହେଉ କି ଶୀତଳ ଭଣ୍ଡାର କିମ୍ବା ଜଳସେଚନ, ସବୁଥିରେ ପ୍ରତାରଣାର ଶିକାର ଚାଷୀ। ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବେ ବୋଲି କହିଥିଲେ ବିଜେଡି ସରକାର, କିନ୍ତୁ ବିଧାନସଭାରେ କୃଷିମନ୍ତ୍ରୀଙ୍କ ତଥ୍ୟ ଅନୁସାରେ 133 ଶୀତଳ ଭଣ୍ଡାରରୁ 97 ଅଚଳ, ମାତ୍ର 36 କାର୍ଯ୍ୟକ୍ଷମ। ଅଧିକ ଉତ୍ପାଦନ ବେଳେ କେତେବେଳେ ଟମାଟୋ ରାସ୍ତାରେ ଫୋପଡ଼ା ହେଉଛି ତ କେତେବେଳେ କୋବି ବିଲରେ ସଢୁଛି। ସେଥିପାଇଁ ଓଡ଼ିଶାରେ ଚାଷୀଙ୍କ ମାସିକ ଆୟ ମାତ୍ର 5112 ଟଙ୍କା, ଯାହାକି ଦେଶରେ ଦ୍ୱିତୀୟ ସର୍ବନିମ୍ନ। ସରକାରଙ୍କ ପ୍ରଶ୍ନ, ପନିପରିବା ସଂରକ୍ଷଣ ନକରି ଆଉ କେତେ ଦିନ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବ ଓଡ଼ିଶା? ଜବାବ ରଖିବେ 24 ବର୍ଷର ସ୍ଥିର ବିଜେଡି ସରକାର। ଗଞ୍ଜାମ ଛତ୍ରପୁର କ୍ୟାମେରାମ୍ୟାନ ଦୀପକ ସଞ୍ଜୟଙ୍କ ସହ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାୟକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।